ସମ୍ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ, ଓଡ଼ିଶାର ଜଣେ ବାସିନ୍ଦା ହିସାବରେ ମୁଁ ଆପଣଙ୍କୁ ଏହି ପତ୍ରଟି ଲେଖୁଛି। ମୁଁ ଆଶା କରୁଛି ଯେ ଆପଣ ଏହି ଚିଠିର ଉତ୍ତର ନଦେଲେ ମଧ୍ୟ ଏହାର ବିଷୟବସ୍ତୁ ଉପରେ ନିଶ୍ଚିତ ଭାବେ ବିଚାର କରିବେ। ଆପଣଙ୍କର ମନେ ଅଛି, ଆପଣଙ୍କ ପିତାଙ୍କ ଦେହାନ୍ତ ପରେ ଆପଣ ଯେତେବେଳେ ନୂଆ କରି ରାଜନୀତିରେ ପାଦ ଥାପିଲେ, ସେତେବେଳେ ଓଡ଼ିଶାର କୋଟି କୋଟି ଲୋକ ଆପଣଙ୍କୁ ନେଇ ଅସୁମାରୀ ସ୍ୱପ୍ନ ଦେଖିଲେ। ଆପଣଙ୍କ ପିତା ତଥା ଏ ମାଟିର ବରପୁତ୍ର ବିଜୁ ପଟ୍ଟନାୟକଙ୍କ ଭଳି ଆପଣ ମଧ୍ୟ ଏ ରାଜ୍ୟ ପାଇଁ ଅନେକ ସୁନାମ ଆଣିବା ସହିତ ସମୃଦ୍ଧିର ମାର୍ଗ ପ୍ରଶସ୍ତ କରିବେ ବୋଲି ସମସ୍ତେ ଆଶା କଲେ। ସେଥିପାଇଁ ଆବାଳ ବୃଦ୍ଧ ବନିତା ସମସ୍ତେ ଆପଣଙ୍କ ଉପରେ ଆଖିବୁଜା ବିଶ୍ୱାସ କଲେ ଏବଂ ଆପଣଙ୍କୁ ଅକୁଣ୍ଠ ସମର୍ଥନ ବି ଦେଲେ। ତତ୍କାଳୀନ ଜାନକୀ ସରକାର ଅମଳରେ ଦୁର୍ନୀତି, ବ୍ୟଭିଚାର ଓ ଅପାରଗତାରେ ଅତିଷ୍ଠ ହୋଇଥିବା ଲୋକେ ସେଥିରୁ ମୁକ୍ତି ପାଇବାକୁ ଆପଣଙ୍କର ସାଥ ଦେଲେ। ସେବେଠାରୁ ଏବେ ଯାଏଁ ଦୀର୍ଘ 22 ବର୍ଷ ଧରି ଓଡ଼ିଶାବାସୀ ଆପଣଙ୍କୁ ନିର୍ବାଚନରେ ଜିତାଇ ଆସୁଛନ୍ତି। କେବଳ ଆପଣଙ୍କ ମୁହଁକୁ ଚାହିଁ ଆପଣଙ୍କ ଦଳର ପ୍ରାର୍ଥୀଙ୍କୁ ଭୋଟ ଦେଇ ଆସୁଛନ୍ତି। ହେଲେ ତା ବଦଳରେ ଆପଣ ଏ ରାଜ୍ୟ ଓ ରାଜ୍ୟବାସୀଙ୍କୁ ଦେଲେ କ'ଣ? ଆପଣ ଗତ 22 ବର୍ଷ ଧରି ମୁଖ୍ୟମନ୍ତ୍ରୀ ପଦରେ ରହି ରାଜସୁଖ ଭୋଗ କରୁଛନ୍ତି। କିନ୍ତୁ ମୋ ଭଳି ଏ ରାଜ୍ୟର ଲକ୍ଷ ଲକ୍ଷ ଲୋକ 22 ବର୍ଷ ତଳେ ଯେମିତି ଥିଲେ, ଏବେ ବି ସେମିତି ହିଁ ଅଛନ୍ତି। ଅତୀତରେ ଯେମିତି କିଛି ଗରିବ ଆଦିବାସୀ ଆମ୍ବ ଟାକୁଆ ଖାଇ ପ୍ରାଣ ହରାଇବା ଘଟଣା ସମଗ୍ର ଦେଶରେ ଚହଳ ସୃଷ୍ଟି କରିଥିଲା, ଏବେ ବି ସେମିତି ଦାନ ମାଝୀ ଓ ଧୋବେଇ ଛତ୍ରିଆ ଘଟଣା ଚାରିଆଡ଼େ ଚହଳ ସୃଷ୍ଟି କରିଛି। ଆପଣ ରିହାତି ଦରରେ ଟଙ୍କିକିଆ ଚାଉଳ ଯୋଗାଉଥିବାର ଦାବି କରୁଛନ୍ତି, କିନ୍ତୁ ଏବେ ବି କିଛି ଲୋକ ଅନାହାରରେ ମରୁଛନ୍ତି। ଆପଣ କେନ୍ଦ୍ର ସରକାରଙ୍କ ଆବାସ ଯୋଜନା କାର୍ଯ୍ୟକାରୀ କରାଉଛନ୍ତି, କିନ୍ତୁ ତା ଅଧୀନରେ ଘର କାହାକୁ ମିଳୁଛି, ତାହା କେହି ଜାଣନ୍ତି ନାହିଁ। କାରଣ ଏବେ ବି ଲକ୍ଷ ଲକ୍ଷ ଲୋକ ଘର ଖଣ୍ଡିଏ ପାଇଁ ଚାହିଁ ବସିଛନ୍ତି। ଆପଣଙ୍କର ଏତେ ସବୁ ଯୋଜନା ପରେ ବି ପ୍ରତିବର୍ଷ ରାଜ୍ୟରୁ ହଜାର ହଜାର ଲୋକ ଦାଦନ ଖଟିବାକୁ ବାହାରକୁ ଯାଉଛନ୍ତି। ଆଜି ବି ରାଜ୍ୟରେ ମହିଳାମାନେ ଅପରାଧର ଶିକାର ହେଲେ ନ୍ୟାୟ ପାଇପାରୁନାହାନ୍ତି। ପୂର୍ବରୁ କଂଗ୍ରେସ ଶାସନରେ ସେହି ଦଳର କିଛି କର୍ମୀ ଯେପରି ଗୁଣ୍ଡାରାଜ ଚଳାଇଥିଲେ, ଏବେ ଆପଣଙ୍କ ଦଳର କର୍ମୀମାନେ ବି ସେପରି ଗୁଣ୍ଡାରାଜ ଚଳାଇଛନ୍ତି। କଂଗ୍ରେସ ଶାସନ ଅମଳରେ ପୁଲିସ ଯେମିତି ନେତାଙ୍କ କଥାରେ ଉଠ୍ ବସ୍ ହେଉଥିଲା, ଏବେ ଠିକ୍ ସେହିପରି ପୁଲିସ ବିଜେଡି ନେତାଙ୍କ ଇସାରାରେ ଉଠ୍ ବସ୍ ହେଉଛି। ଗତ 22 ବର୍ଷର ଶାସନକାଳ ଭିତରେ ଆପଣ ଏ ରାଜ୍ୟକୁ ଗୋଟାଏ ବଡ଼ ଉଦ୍ୟୋଗ ମଧ୍ୟ ଆଣିପାରିଲେ ନାହିଁ। ୟୁପି, ଗୁଜୁରାଟ, କର୍ଣ୍ଣାଟକରେ ଯେପରି ପୁଞ୍ଜିନିବେଶ ହେଉଛି, ତାକୁ ଦେଖିଲେ ଆମ ରାଜ୍ୟ କେତେ ପଛରେ, ତାହା ସମସ୍ତେ ଜାଣିପାରୁଛନ୍ତି। ଓଡ଼ିଶାର ଲକ୍ଷ ଲକ୍ଷ ବେକାର ଯୁବକ ଯୁବତୀଙ୍କ ପାଇଁ ରାଜ୍ୟ ଭିତରେ ଆଦୌ ନିଯୁକ୍ତି ସୁଯୋଗ ନାହିଁ। ନା ଆପଣ ଖାଲି ପଡ଼ିଥିବା 1 ଲକ୍ଷରୁ ଅଧିକ ସରକାରୀ ପଦବୀ ପୂରଣ କରୁଛନ୍ତି, ନା ଘରୋଇ କ୍ଷେତ୍ରରେ ନିଯୁକ୍ତି ସୁଯୋଗ ସୃଷ୍ଟି କରିପାରୁଛନ୍ତି। ଏହା ଯୋଗୁଁ ଓଡ଼ିଶାର ପାଠ ପଢ଼ୁଆ ପିଲା ଚାକିରି ଖୋଜିବାକୁ ଦିଲ୍ଲୀ ଓ ବେଙ୍ଗାଲୁରୁ ଭଳି ସହରକୁ ଯାଉଛନ୍ତି, ଆଉ ଅପାଠୁଆମାନେ ସୁରତ ଯାଉଛନ୍ତି। ଭିତ୍ତିଭୂମି, ପର୍ଯ୍ୟଟନ, ବିମାନ ଚଳାଚଳ, ସଞ୍ଚାର ଓ ସ୍ୱାସ୍ଥ୍ୟସେବା ଭଳି ପ୍ରତ୍ୟେକଟି କ୍ଷେତ୍ରରେ ଓଡ଼ିଶା ଅନ୍ୟ ରାଜ୍ୟମାନଙ୍କ ତୁଳନାରେ ବହୁତ ପଛରେ ପଡ଼ିଛି। ତାହେଲେ ମୁଖ୍ୟମନ୍ତ୍ରୀ ମହୋଦୟ, ଆପଣ ନିଜେ କୁହନ୍ତୁ କି ଆପଣଙ୍କ ଶାସନରେ ଓଡ଼ିଶାରେ ବଦଳିଛି କ'ଣ? ୟା ଭିତରେ କେବଳ ଆପଣଙ୍କ ଦଳର ନେତା ଓ କର୍ମୀଙ୍କ ସମ୍ପତ୍ତି ବଢ଼ିଛି, ତା ସହିତ ସେମାନଙ୍କର ଉତ୍ପାତ ବି ବଢ଼ିଛି। ଏହାକୁ ବାଦ ଦେଲେ ଏ ରାଜ୍ୟରେ ଆଉ କିଛି ବଢ଼ିଛି କି? ବରଂ ଆଉ ସବୁ କ୍ଷେତ୍ରରେ ଓଡ଼ିଶା ଓଲଟା ପଛକୁ ପଛକୁ ଚାଲିଛି। ଆପଣଙ୍କୁ ଲାଗୁନାହିଁ କି ଆପଣ ଏ ରାଜ୍ୟର ଅଗଣିତ ଲୋକଙ୍କ ବିଶ୍ୱାସକୁ ଭାଙ୍ଗି ଦେଇଛନ୍ତି, ସେମାନଙ୍କର ସ୍ୱପ୍ନକୁ ଧୂଳିସାତ କରିଦେଇଛନ୍ତି? ଆପଣଙ୍କୁ କ'ଣ ଏହା ମଧ୍ୟ ଜଣା ନାହିଁ କି ଆପଣଙ୍କ କୁଶାସନ ଯୋଗୁଁ ଏବେ ରାଜ୍ୟବାସୀ ଅତିଷ୍ଠ ହୋଇଗଲେଣି ଆଉ ସେଥିରୁ ମୁକ୍ତି ପାଇବାକୁ ବାଟ ଖୋଜିଲେଣି? ଯଦି ଏତିକି ବି ଆପଣ ଜାଣିପାରୁନାହାନ୍ତି, ତାହେଲେ ଜାଣିବେ କୋଉଦିନ?